Hello friends, good morning. Actually ମୁଁ ଏଇଟା ମୋର ଫର୍ଷ୍ଟ ଭିଡ଼ିଓ। ମୋର ଆକ୍ଚୁଆଲି ହିନ୍ଦୀ ଚ୍ୟାନେଲ୍ ଗୋଟେ ଅଛି ଯାର ନାଁ କି ଇଣ୍ଡିଆନ୍ ୟୁଟ୍ୟୁବର୍ ଶ୍ଵେତା ସିମ୍ପଲ୍ ଲାଇଫ୍। ବଟ୍ ଏଇଟା ମୋର ମୁଁ ନୂଆ ଚ୍ୟାନେଲ୍ ଏବେ ନୂଆରେ ଖୋଲିଛି। ଖାଲି ମାନେ ଓଡ଼ିଆ ଚ୍ୟାନେଲ୍ ଏଇଟା କହିପାରିବେ ଆପଣମାନେ। ତ এই ଚ୍ୟାନେଲ୍ରେ ମୁଁ ଆକ୍ଚୁଆଲି ରେଗୁଲାର ତ ହେଇପାରିବିନି, ବଟ୍ କିଛି କିଛି ଭିଡ଼ିଓଜ୍ ମୁଁ ପୋଷ୍ଟ କରିବାକୁ ମୋତେ ଇଚ୍ଛା, ଯେଉଁଟାକି ମୁଁ ହିନ୍ଦୀ ଚ୍ୟାନେଲ୍ରେ ମୁଁ କ୍ଲିଅରଲି କହିପାରେନି। ତ ଏଇଠି ଭାବୁଛି ଯେହେତୁ ମୁଁ ଓଡ଼ିଆ ତ କ୍ଲିଅରଲି ମୁଁ କହିପାରିବି, ସେଥିପାଇଁ ମୋତେ ଲାଗିଲା କି ମୁଁ ଓଡ଼ିଆ ଚ୍ୟାନେଲ୍ ଗୋଟେ ଖୋଲିବି ବୋଲି। ତ ମୁଁ ସେଟା ପାଇଁ ଏଇ ଚ୍ୟାନେଲ୍ଟି ଖୋଲିଛି। ତ ଆପଣମାନେ ଚାହିଁଲେ ମୁଁ ହିନ୍ଦୀ ମୋ ଚ୍ୟାନେଲ୍ର ନାଁ ବି ମୁଁ ଲିଙ୍କ୍ ଡେସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ କରିପାରିବେ। ତ ଏଇଠି ସନ୍ଧ୍ୟାରେ ବସିଥିଲୁ ଆମେ, ତ ଆମକୁ ମତଲବ ମାନେ ମିଠା ଖାଇବାକୁ ଇଚ୍ଛା ହେଲା। ତ ମିଠା ଖାଇବାକୁ ଇଚ୍ଛା ହେବାରୁ କ'ଣ ବନେଇ ଭାବିଲାରୁ ହଜବେଣ୍ଡ କହିଲେ କି ରବଡ଼ି ବନାଅ। ତ ଘରେ ଯେହେତୁ କ୍ଷୀର ମୁଁ ସବୁବେଳେ ଷ୍ଟକ୍ ରଖେ, ତ ଭାବିଲି ଚାଲ ରବଡ଼ି ବନେଇବା। ତ ରବଡ଼ି ବନେଇବା ଟାଇମ୍ରେ ମୁଁ ଭାବିଲି ଯେ ଏଇ ରେସିପିଟା ମୁଁ ଆକ୍ଚୁଆଲି ଓଡ଼ିଆ ଚ୍ୟାନେଲ୍ରେ ଯଦି ସେୟାର କରିବି ତାହେଲେ ଭଲ ହୁଅନ୍ତା। ତ ସେଥିପାଇଁ ମୁଁ ଏଇ ରେସିପିଟା ଓଡ଼ିଆ ଚ୍ୟାନେଲ୍ରେ ସେୟାର କରିବାକୁ ଚାହୁଁଛି। ତ ରବଡ଼ି ବନେଇବା ପାଇଁ ମୁଁ କ୍ଷୀର ଦୁଇ ପକେଟ୍ ନେଇଥିଲି, ଯେଉଁଟାକି 500 mlର ଦୁଇ ପକେଟ୍ ଥିଲା। ଆଉ ଧୀରେ ଧୀରେ ବଏଲ୍ ହେବାକୁ ଦେଇଥିଲି ମୁଁ। ଆପଣମାନେ ବି ଯଦି ଏଇ ରେସିପି ଘରେ ବନେଇବାକୁ ଚାହାନ୍ତି ତ ସେମ୍ ପ୍ରୋସେସ୍ରେ ମୁଁ ଯେମିତି କରୁଛି ସେମ୍ ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟି ହେବ, ବହୁତ ବଢ଼ିଆ ଲାଗିବ। ତ କ୍ଷୀର 500 mlର ଦୁଇଟା ପକେଟ୍ ମୁଁ କଡ଼େଇରେ ସ୍ଲୋ ଗ୍ୟାସ୍ରେ ବସେଇଥିଲି। ତ ସେଇଟା ଫୁଟିବା ପରେ ଧୀରେ ଧୀରେ ଯେତେବେଳେ ତା'ର ସର ପଡ଼ିବାକୁ ଲାଗିଲା, ସେ ସରଗୁଡ଼ିକୁ ମୁଁ ସ୍ପୁନ୍ ହେଲ୍ପରେ, ଦେଖନ୍ତୁ ଆପଣ ଦେଖିପାରୁଥିବେ କି କଡ଼େଇର ଚାରି ପାଖରେ ମୁଁ ଲଗେଇ ଦିଏ କ୍ଷୀରର ଯେଉଁ ମଲାଇଟା, ସେ ମଲାଇଟାକୁ ମୁଁ ଧୀରେ ଧୀରେ କଡ଼େଇ ସାଇଡ଼୍ରେ ଲଗେଇ ଦିଏ। ଆପଣ ଦେଖିପାରୁଥିବେ, ମୁଁ ଜୁମ୍ କରିକି ଦେଖେଇଦେଲି। ତ ଏଇ ଭାବେ କ୍ଷୀରକୁ ବଏଲ୍ ହେବାକୁ ଦେବେ। ଟାଇମ୍ ଟିକେ ଲାଗିବ, କିନ୍ତୁ ପେସେନ୍ସର ସହିତ କଲେ ବହୁତ ଟେଷ୍ଟି ହୁଏ, ବହୁତ ବଢ଼ିଆ ଲାଗେ। ଏଇଟା ଆପଣ ଘରେ ଆପଣମାନେ ସମସ୍ତେ ଘରେ ଟ୍ରାଏ କରିପାରିବେ। ତ ଏମିତି କରି କ୍ଷୀରକୁ ଏକଦମ ଥିକ୍ କରିବାର ଅଛି, ଆଉ ସରକୁ ଏମିତି ସାଇଡ଼୍ରେ ଧୀରେ ଧୀରେ କଡ଼େଇର ଚାରି ପାଖରେ ଲଗେଇବାର ଅଛି। ଆଉ କ୍ଷୀରକୁ କଣ୍ଟିନ୍ୟୁଅସଲି ଆପଣମାନଙ୍କୁ ଘାଣ୍ଟିବାକୁ ପଡ଼ିବ, ନହେଲେ କ୍ଷୀର କଡ଼େଇର ତଳପଟରେ ଲାଗିଯାଇପାରେ। ତ କ୍ଷୀର ଯେତେବେଳେ ପୁରା ବହଳିଆ ହେଇଯିବ, ସେତେବେଳେ ମୁଁ ଏଇଠି କ'ଣ କରୁଛି, ଡ୍ରାଏ କାଜୁକୁ ଟିକେ ପାଉଡ଼ର ଗ୍ରାଇଣ୍ଡିଙ୍ଗ କରିକି ଟିକେ ପାଉଡ଼ର କରିଦେଇଛି, ସେଇଟାକୁ ଏବେ କଡ଼େଇରେ ଦେଇଦେବି। ତ ଡ୍ରାଏ କାଜୁ, ଆଉ ଆପଣମାନେ ଚିନି ବି ଆଡ଼୍ କରିବେ। ମୁଁ ଚିନି ଆଡ଼୍ କରିଛି, କିନ୍ତୁ ଭିଡ଼ିଓରେ ମୁଁ ଦେଖେଇ ପାରିନି। ଆପଣମାନେ ଚିନି ବି ଯେତିକି ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ନେବେ, ଚିନି ବି ପକାଇବେ, ଆଉ କାଜୁ ବି ଦେବେ। ତ ସେଇଟା କାଜୁ ଦେଲା ପରେ, କାଜୁ ପାଉଡ଼ରଟା ଦେଲା ପରେ କିଛି ସମୟ ମାନେ 5 ମିନିଟ୍ ପରେ ଗ୍ୟାସ୍ ଅଫ୍ କରିଦେବେ, କାରଣ ନା କ୍ଷୀର ତ ବହଳିଆ ହେଇସାରିଲାଣି। ତାପରେ କାଜୁ ପାଉଡ଼ରଟା ଦେଲା ପରେ ସେ କ୍ଷୀର ଆହୁରି ବହଳିଆ ହେଇଯିବ, ସେଥିପାଇଁ ଗ୍ୟାସ୍ଟା ବନ୍ଦ କରିଦେବେ। ତ ମୁଁ ବି ଗ୍ୟାସ୍ ବନ୍ଦ କରିଦେଇଛି। ଏବେ କ୍ଷୀରଟାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ତ ମୁଁ ବି ଛାଡ଼ି ଦେଇଛି ଥଣ୍ଡା ହେବା ପାଇଁ। ଆଉ ଏବେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଆପଣମାନେ କି ବାଦାମ ଆଉ ପିସ୍ତାକୁ ମୁଁ ଛୋଟ ଏକଦମ ଛୋଟ ପିସ୍ରେ ମୁଁ କାଟି ନେବି। ଏବେ ଦେଖନ୍ତୁ କ୍ଷୀର ମୋର ଏକଦମ ଥଣ୍ଡା ହେଇଯାଇଛି। ତ ମୁଁ ଏବେ କ'ଣ କରିବି, ଦେଖନ୍ତୁ ଆପଣ ଦେଖିପାରୁଥିବେ ଭିଡ଼ିଓରେ କି ବହୁତ ବହଳିଆ ବି ହେଇଯାଇଛି। ତ ଏବେ ମୁଁ କ'ଣ କରିବି, ଏଇ ଯେ କଡ଼େଇକୁ ସାଇଡ଼୍କୁ ଓହ୍ଲେଇକି ଏଇ ଯେ ଚାରିପଟରେ ଯେଉଁ ସର ଲାଗିଥିଲା ସେଟାକୁ ଆସ୍ତେକି କାଢ଼ିକି କ୍ଷୀର ସହିତ ମିକ୍ସ କରିକି ଛୋଟ ପିସ୍ରେ କଟ୍ କରିଦେବି। ମାନେ ସ୍ପୁନ୍ ହେଲ୍ପରେ ହିଁ ସେ କ୍ଷୀରର ଯେଉଁ ମଲାଇ ଯାକ ଅଛି ସେ କ୍ଷୀରରେ ହିଁ ମିଶେଇକି ମୁଁ ଛୋଟ ମତଲବ ମାନେ କହିପାରିବେ କି ଚକଟି ଦେଉଛି ମୁଁ। ତ ଛୋଟ ପିସ୍ରେ ସରଯାକ ଖଣ୍ଡ ହେଇଯିବ। ତାପରେ ଯେଉଁ କାଜୁ ଆଉ ବାଦାମ ଆଉ ପିସ୍ତା ଅଛି, ସେଇ ଛୋଟ ପିସ୍ତା ଗୁଡ଼ିକୁ ମୁଁ ଏଇ ରବଡ଼ିରେ ମିକ୍ସ କରିଦେବି। ତ ଆପଣ ଦେଖନ୍ତୁ, ସ୍ପୁନ୍ ହେଲ୍ପରେ ମୁଁ ରବଡ଼ି ଏକଦମ ଭଲରେ ମିକ୍ସ କରିଦେଉଛି।
आ रबड़ी खावा को बहुत माने बहुत टेस्टी जोटा कि मो झील माने सी मीठा खावा को बिल्कुल पसंद करेनी सी माने कहीपर जे गिनचुनी की माने बहुत कम से रेयरली खाए मीठा किंतु रबड़ी बनैले से बहुत भल लगे ताको बहुत खाए भल लगे ताको। तो ये देखो मु मिक्स करी गोटे बाउल रे सेट कर देछि ताऊपर काजू सॉरी बादाम आउ पिस्ता को जो छोट छोट काटी थी सेटा को गार्निश हिसाब रे मु चारिडे पकई दोछि। तो रबड़ी बनई बोली हस्बैंड मार्केट रू आसला बेलू को रसगोला नहीं आसते कहीं रसगोला बहुत पसंद घरे आमर समस्त को रसगोला बहुत पसंद आ खास करके रबड़ी जदि हो आपण मैंने केमती खाती मत जना ना समस्त माने पसंद तो अलग अलग ना। तो आमे प्रायतः टाइम रे रसगोला नहीं आसू रबड़ी सहित रसगोला बहुत बढ़िया जाए। तो आपण मैंने भी जदि हम ट्राए करेंगे। ये देखो मो रबड़ी एकदम बनिकी रेडी हो जाइए। तो आपण मैंने भी ट्राए करेंगे। आउ हस्बैंड जेहेतु नहीं कि आसते रसगोला तो तांको पाई मु रसगोला उपर रबड़ी सर्व करके देवी आ मो झील प्लेन रबड़ी खाइब। तो आपण मैंने भी माने बहुत टेस्टी हुए आपण मैंने भी घरे थरे या ट्राए करेंगे। आउ केमती है मते कमेंट्स रे कहिबे। सॉरी मु एक्चुअली मोर हिंदी हो जाए एक्चुअली ओडिया कहबार अभ्यास नहीं बोली अभ्यास नहीं माने कौन हिंदी ओडिया कही कही ओडिया रे हिंदी हिंदी रे ओडिया मोर मिक्स हो जाए एक्चुअली। तो सेटा सॉरी किसी माइंड करें। आउ देखो ये रबड़ी हो गला मुझे टेस्ट करने को देवी आपण मैंने भी देखी माने बुझीपे जे केते टेस्टी आउ केते मतलब माने कौन कह बहुत बढ़िया हो देखिले ही खाइबा को इच्छा हे। तो आपण मैंने प्लीज़ घरे गोटे थर यहाँ ट्राए करेंगे आ केमती है कमेंट्स रे बतेबे आ कहिबे। तो पुणी आउ थे मु नेक्स्ट गोटे भल वीडियो नहीं आपण मानक सामना को आसबि से पर्यंत भल रुहंतु।